बाबू आकाश रही ना जन रंग देखी अरे से जो लेफ्ट साइड रे गुम का दियो हमरो उत्कल भारत टीवी रे गुम का दियो लेफ्ट साइड रे अच्छा तो पीड़ित नीचे को बंचेबा लागि मंदिर भीतर पूजा के पीड़ित कर पुजारी के संग रे स्ट्रगल छ किंतु पुजारी माने बेसी किछ करबा को छै माय के छै घटना स्वरूप मंदिर रे त्रिशूला पुजारी को मारे पीड़ित को रक्षा करी से पुजारी छै पुजारी को मारी पीड़ित को रक्षा कर माय विजन का कि से विषय पर्यटन किसी जाना इन्वेस्टिगेशन चली बेसि किसी जाना पड़ेगा केवल गोटे चेयर रही है सेपट किसी चेयर रही गुड इवनिंग सॉरी गुड आफ्टरनून गुड आफ्टरनून आज मायबीर लास्ट डे शूटिंग पूरा टोटल पूरा स्टार्टिंग रू नहीं आज जाए किभली रही था शूटिंग सेट माहौल पुणे आज शेष हाबक जाऊँगी शेष दिन में कौन रही कौन कह आज लास्ट शूटिंग प्रथम समस्त को नमस्कार जनईबि आज लास्ट आम मायबीर शूट करुचु एंड ऑब्वियस कथा कह जब गोटे फिल्म टी आरंभ हो मन में बहुत डर भी थाए बहुत एक्सपेक्टेशंस थाए बहुत हार्डवर्क रही थाए जितेबाड़े एंड हवाक आसे इच्छा हुए नहीं कि काश आउ गोटे दुई दिन एक्सट्रा हो जाता कि बट ऑनेस्टली जितक दिन भी शूटिंग करुचु बहुत मजामस्ती शूटिंग करुचु बहुत सीरीयसनेस शूटिंग करुचु बिकज आम जो सब्जेक्ट को बाछीचु इट इज नॉट जस्ट ए नॉर्मल फिल्म जमी आप लव स्टोरी फिल्म देखती कि फैमिली ड्रामा कॉमेडी फिल्म देखती इटा से जनर टोटली डिफरेन्ट इट्स जस्ट अ मर्डर सस्पेन्स थ्रिलर मैंने ताऊपर नहीं कि फिल्मटा तो बहुत कुनी कुनी जिनस छोट छोट जिनस अच्छी जोटा कि बहुत मायने रखा को पड़े जमीक आम प्रड्यूसर अच्छे तपन सर ही हाज बीन अमेजिंग प्रड्यूसर मैंने कह कि ड्यूटी केवल जमी प्रड्यूसर था कि आसिकी सेट्रे बुलिक पड़ेगा सेमती नुह प्रत्येक सॉट प्रत्येक सीन्रे से निजे प्रेजेंट रोचे सेट्रे डायरेक्टर सुधांशु साहू सर तांगे यहाँ मोर प्रथम काम एज ए डेब्यूडेंट एक्ट्रेस एज ए डेब्यू एक्ट्रेस सो तांगे बहुत भल मैंने मोर गोटे बॉन्ड रही था बहुत किसी शिखा को मिलला बिकज इज एन फैंटास्टिक इज एक्सपीरियंस डायरेक्टर दर्शक मैंने भूमिका को गोटे पुलिस अफिसर रूप से देखा पाइबे मायबी एपण खाली नॉर्मल पुलिस अफिसर रहा ना लेडी सिंघम टाइप किसी क्यारेक्टर रही सिंघम तो मुझे कहबी बिकज आप गोटे को फिल्म रे कंपेयर करेंगे बट आई मस्ट से कि जो क्यारेक्टर टे अच्छे गोटे बहुत रफ एंड टफ झीटे जहाँ निजर गोटे लाइफ अच्छे सी इज मैरिड तार भी हजबैंड अच्छी जो हजबैंड इन्स्पायर कर गोटे ड्रीम को बचापी तेणु बहुत स्ट्रगल रे बहुत कष्ट रे बहुत मानते साहस देखना से तार केस टी को लीड करेस इन्वेस्टिगेशन कर एंड जाए पहुँची तार जो स्ट्रगल अच्छी तार जो कहानी अच्छी आ जो झील मालती जहाँ पर पूरा कहानीटा से रिवल्व हो बोधे से मो क्यारेक्टर थ्रु रे पोर्ट्रे कराई तो मोप गोटे बहुत बड़
ଚ୍ୟାଲେଞ୍ଜିଙ୍ଗ କ୍ୟାରେକ୍ଟର କହିପାରିବି ସୋ ଆଇ ଏମ୍ ଟ୍ରାଇଂ ମାଇ ବେଷ୍ଟ ଟୁ ଗିଭ୍ ଆଣ୍ଡ ମାଇ ଏଣ୍ଟାୟର ଟିମ୍ ଅଲସୋ ଟ୍ରାଇଂ ବେଷ୍ଟ ଟୁ ଆପଣଙ୍କର କୋ ଆକ୍ଟର ଅମ୍ଲାନ ଅଛନ୍ତି ଏଥିରେ ତ କ'ଣ ମାନେ କେତେ ଡିଷ୍ଟର୍ବ କରନ୍ତି ସୁଟିଂ ଅଫ୍ ଟାଇମ୍ରେ କି କ'ଣ ଅମ୍ଲାନ ଭାଇ ଆଇ ଥିଙ୍କ ଇଜ୍ ଅ ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର ବହୁତ ଭଲ ଲାଗେ ମୋତେ ତାଙ୍କର ଆକ୍ଟିଂ ବିକଜ୍ ସେ ଜଣେ ବହୁତ ଭର୍ସାଟାଇଲିଟି କହିପାରିବି ପ୍ରତ୍ୟେକଟି ସିନ୍ ହଉ ପ୍ରତ୍ୟେକଟି ସଟ୍ ହଉ ଗୋଟେ ତାଙ୍କର ଡିଫରେଣ୍ଟ ୱେ ଅଫ୍ ରିପ୍ରେଜେଣ୍ଟେସନ୍ ଥାଏ ତ ଅବଭିଅସ୍ଲି ମୁଁ ତାଙ୍କ କାମକୁ ବହୁତ ଆଡ଼ମାୟର କରେ ମୋର ପ୍ରଥମ କାମ ତାଙ୍କ ସାଙ୍ଗରେ ଆଉ ଯଦି ହଇରାଣ କଥା କହିବି ଗୋଟେ ହଇରାଣ ମୁଁ ହୁଏ କି ଯେହେତୁ ସେ ବହୁତ ହିଁ ଲମ୍ବା ବହୁତ ଏକ୍ସେସ୍ ଲମ୍ବା ତ ମୋତେ ସବୁ ସିନ୍ରେ ତାଙ୍କ ସାଙ୍ଗରେ ଆଇଦର ରାମ୍ପରେ ନହେଲେ ପାର୍ଟନର୍ରେ ଛିଡ଼ା ହେବାକୁ ପଡ଼େ ବିକଜ୍ ଇଟ୍ସ ଭେରି ଟଲ୍ ଆଣ୍ଡ ଆଉ କିଛିଟା ସିନ୍ ଯଦି ଗୋଟେ ସିରିୟସ୍ ସିଚୁଏସନ୍ ଥାଏ ସିରିୟସ୍ ସିନ୍ ଥାଏ ସେ ହସେଇବାକୁ ଚେଷ୍ଟା କରନ୍ତି ବିଜିଏମ୍ ସାଉଣ୍ଡ କ୍ରିଏଟ୍ କରନ୍ତି ଗୋଟେ ସିରିୟସ୍ ସିନ୍ରେ ଯେଉଁଟାକି ବହୁତ କଣ୍ଟ୍ରୋଲ୍ରେ ମୁଁ ସେ ସିନ୍ଟାକୁ କରିଥାଏ ଅଦର ଦେନ୍ ଦିସ୍ ଇଜ୍ ଏନ୍ ଆମେଜିଙ୍ଗ ପୋଷ୍ଟର ହଁ ପେଷ୍ଟ କରିଦେ ପୁରା ଜଣା ପଡିବ ସାର୍ ଆଜି ଲାଷ୍ଟ ଡେଟ୍ ସୁଟିଂର ମାୟାବୀ କିଭଳି ରହିଥିଲା କ'ଣ କହିବେ ଟୋଟାଲ ପୁରା ସୁଟିଂ ମାୟାବୀ ମାୟାବୀ ହେଉଛି ମୁଁ ନିଜେ ଆଉ କହିବି କ'ଣ ଇଏ କାହାଣୀ ନ ଜାଣିକି ବି କରୁଛି ମୁଁ କିନ୍ତୁ ମାୟାବୀ ମୁଁ ହିଁ ହତ୍ୟାକାରୀ କିନ୍ତୁ ସେ ହତ୍ୟାଟା ହେଉଛି ମୋ ଦ୍ୱାରା ଶୈତାନ ଇଏ ମାନେ ଗୋଟେ ଝିଅକୁ ରେପ୍ କରିବା ପାଇଁ ଚେଷ୍ଟା କରିବେ ମୁଁ ହିଁ ତାର ମର୍ଡର ସେଇଟା କାହାଣୀରେ ଲୁକାୟିତ ଅଛି ଗୋପନ ଅଛି ଆଉ ଗୋପନ ତେଣୁ ମାୟାବୀରେ ମୁଁ ହେଉଛି ମେନ୍ କ୍ୟାରେକ୍ଟର ମୋରି ନାଁରେ ସେଟା ହେଇଛି ବୁଝିଲ କି ଆପଣ ଜଣେ ମାୟାବୀ ସତରେ ମାୟାବୀ ମୁଁ ହତ୍ୟାକାରୀ ସତରେ ମାୟାବୀ ଜୀବନରେ ଆଉ ମାୟାବୀ କ'ଣ ଚକ୍ର ଭାଇ ରୋଲ୍ କରେ ଆଉ ମାୟାବୀ ନୁହଁ ଏଇଠି ମାୟାବୀ ତେଣୁ ସେଥିରେ କାହାଣୀରେ ଲେଖା ହେଇଛି ମୋ କାହାଣୀଟା ମୋ ରୋଲ୍ଟା ଯେ ମୁଁ ଆକ୍ଚୁଆଲି ସେ ଯେଉଁ ରେପ୍ କରିବା ପାଇଁ ଆଟେମ୍ପ୍ଟ କରୁଥିବେ ତା ଭିତରୁ ଜଣଙ୍କୁ ମାର ଦେଉଛି ମାନେ ଶିବଙ୍କ ତ୍ରିଶୂଳ ଉପାଡ଼ିକି ମୁଁ ସେଇ ତ୍ରିଶୂଳରେ ହତ୍ୟା କରିଦେଉଛି ସେ ରେପ୍ କରିବା ଆଟେମ୍ପ୍ଟ କରିବା ବଦମାସକୁ ତେଣୁ ସେ ଦୃଷ୍ଟିରୁ ମୁଁ ମାୟାବୀ କିନ୍ତୁ ଅଡିଏନ୍ସଟା ଜାଣୁନି ମୁଁ ବୋଲି ମୁଁ ଗୋଟେ ଭିକାରୀଟେ କିନ୍ତୁ ଭିକାରୀ ହେଇକି ବି ମୁଁ ଅନ୍ୟାୟଟା ସହିପାରୁନି ସେ ଲୋକଙ୍କୁ ମୁଁ ଶାସ୍ତି ଦେଉଛି ଭଗବାନଙ୍କ ନାଁରେ ଶିବଙ୍କ ନାଁରେ ଆଉ ଏତେ ମାୟାବୀ ଆଉ ନା କ'ଣ କହୁଛୁ ତୁ ଇ କ'ଣ ଆହୁରି ରେକର୍ଡିଂ କରିବୁ କ'ଣ କହେ ଅରବିନ୍ଦ ଭାଇ ଆଜି ଆପଣଙ୍କ ଗୋଟେ ପୋଲିସ କ୍ୟାରେକ୍ଟର ଆପଣଙ୍କୁ ଦର୍ଶକ ଦେଖିବାକୁ ସମୟ ପାଇଲେ ଚୋପ୍ରା ଭାଇଙ୍କ ସାଙ୍ଗରେ କଥା ହେବା ପାଇଁ ମାନେ କେମିତି ବାଟ ଖୋଜୁଥାଏ ତାଙ୍କ ସାଙ୍ଗରେ କଥା ହେଲେ ମୁଁ ଗୁଡ଼ାଏ ଏକ୍ସପିରିଏନ୍ସ ତାଙ୍କର ଯେଉଁ ଅଛି ସେଥିରୁ କିଛି କିଛି ଜ୍ଞାନ ଆହରଣ କରିପାରିବି ଦ୍ୱିତୀୟ କଥା ହେଉଛି ସିନେମା ବିଷୟରେ କ'ଣ କହିବି ସିନେମା ଅତି ସୁନ୍ଦର ମାନେ ଯେମିତି କହନ୍ତି ଯେଉଁ ଓରିଜିନାଲ ଷ୍ଟୋରିକୁ ନେଇକି କରାହେଇଛି ଓଟିଟି ପ୍ଲାଟଫର୍ମରେ ଯେମିତି ରିମେକ୍ ଫିଲ୍ମକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି ଏବେ ସେଥିପାଇଁ ଆମେ ଏଇଟା ଗୋଟେ ଓରିଜିନାଲ କାହାଣୀ ସତ କାହାଣୀକୁ ନେଇକି ଇନସ୍ପାୟର ଫ୍ରମ୍ ଗୋଟେ ଷ୍ଟୋରିକୁ ନେଇକି କରାହେଇଛି ଆପଣ ଦେଖିଲେ ଜାଣିପାରିବେ ଅତି ସୁନ୍ଦର ଷ୍ଟୋରି ଗୋଟେ ସସ୍ପେନ୍ସ ଷ୍ଟୋରି ଇନଭେଷ୍ଟିଗେଟିଭ୍ ଫିଲ୍ମ ସେଥିରେ ମୁଁ ଗୋଟେ ପୋଲିସ ଅଫିସର ସମୟ ଚକରେ ପଡ଼ିକି ମୋତେ ସସ୍ପେଣ୍ଡ କରିଦିଆ ହେଉଛି ପଲିଟିସିଆନ୍ ଆଉ ମିଡ଼ିଆର ପ୍ରେସର୍ରେ ସସ୍ପେଣ୍ଡ ହେଲା ପରେ ଆମର ଆଉ ଜଣେ ପୋଲିସ ଅଫିସର ଆସୁଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କୁ ମୁଁ ହେଲ୍ପ କରୁଛି ସାଦା ପୋଷାକରେ ରହିକି ତେଣୁକରି ଆମେ ଫାଇନାଲି ମର୍ଡରକୁ ଧରିପାରୁନାହୁଁ ଯେଉଁଟାକି ସେ ଗୋଟେ ମାୟା ବି ହେଇକି ରହିଯାଇଛି କିଏ ମାରିଛି କି ଜଣାପଡ଼ୁନି ଇଏ ହେଉଛି ଗୋଟେ ୱାନ୍ ଲାଇନ୍ରେ କହିବାକୁ ଗଲେ ଷ୍ଟୋରିର କଥା ବାକି ହେଲା ଏକ୍ସପିରିଏନ୍ସ ବହୁତ ଭଲ ଥିଲା ସୁଧାଂଶୁ ସାର୍ଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ କାମ କଲି ସମୟ ଖେଳୁଛି ଚକାପୁରି ସିନେମାରୁ ସେ ଡାଇରେକ୍ଟରଙ୍କୁ ମୁଁ ଜାଣିଛି କିନ୍ତୁ କେବେ ସୁଯୋଗ ପାଇନଥିଲି ତାଙ୍କ ସାଙ୍ଗରେ କାମ କରିବା ପାଇଁ ଦେଖା ବି ହେଇନଥିଲା ଫାର୍ଷ୍ଟ ଟାଇମ୍ ଏଇଠି ଦେଖା ହେଲା ବିଭିନ୍ନ କଥା ତାଙ୍କ ନାଁରେ ଶୁଣିଥିଲି ସାର୍ ରାଗନ୍ତି ସାର୍ ଚିଡ଼ନ୍ତି ଲେଟ୍ ହେଲେ ଇଏ କିନ୍ତୁ ସେମିତି କିଛି ମୋତେ କାହିଁକି ଫିଲ୍ ହେଲାନି ହୁଏତ ସମୟ ଅନୁସାରେ ସାର୍ ବଦଳି ଯାଇଛନ୍ତି ନହେଲେ ମୁଁ ଭୁଲ ଶୁଣିଥିଲି ସାର୍ ବହୁତ କୋଅପରେଟିଭ୍ ରାଗ ଅନୁସାର କିଛି ନାହିଁ ଯଦି ମୁଁ କହୁଛି ସାର୍ ମୋତେ କେତେବେଳେ ଛାଡ଼ିପାରିବେ କି ସାର୍ ମୋ ପାଇଁ ପରିଶ୍ରମ କରିକି ସର୍ଟ ନେଇକି ସାର୍ ଦେଉଛନ୍ତି
ତାଙ୍କ ପାଖରେ ଗ୍ରେଟଫୁଲ୍ ବହୁତ ଭଲ ଲାଗିଲା ତାଙ୍କ ସାର୍ କାମ କରି ଆଉ ଟୋଟାଲ୍ କ୍ରିଉ ମେମ୍ବର ସାର୍ ତପନ ସାର୍ ଡାଇରେକ୍ସନ୍ ପ୍ରଡ୍ୟୁସ୍ କରିଛନ୍ତି ଏଇ ସିନେମାଟି ତାଙ୍କର ଏଇଟା ସେକେଣ୍ଡ ସିନେମା ଚକ୍ରବନ୍ଧନ କରିଥିଲେ ଫାର୍ଷ୍ଟ ସିନେମା ପ୍ରଫେସନାଲ୍ ପ୍ରଡ୍ୟୁସର୍ ଯାହାକୁ କହନ୍ତି ପୁରା ସେଟ୍ରେ ବସୁଛନ୍ତି ସବୁ ଜିନିଷରେ ତାଙ୍କର ମାନେ ନଲେଜ୍ ଅଛି ଜାଣୁଛନ୍ତି କେମିତି ହେବ କ'ଣ ନାହିଁ ଯେଉଁଟାକି ଗୋଟେ ଶୁଭ ସଙ୍କେତ ଆମ ଇଣ୍ଡଷ୍ଟ୍ରି ପାଇଁ କାରଣ ବିଭିନ୍ନ ପ୍ରକାର ନଲେଜ୍ ନଥିବା ଲୋକ ଆସି ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ଅଲଗା ଉଦ୍ଦେଶ୍ୟରେ ଫିଲ୍ମ କରୁଛନ୍ତି ଇଏ ସାର୍ କ'ଣ ସାର୍ ହୋଟେଲ୍ ଉପରେ ଫିଲ୍ମ ରିଲେଟେଡ୍ ସବୁ କାମକୁ ଜଗୁଛନ୍ତି ଦେଖୁଛନ୍ତି ବହୁତ ଭଲ ଲାଗୁଛି ଏତେ ଇନଭଲ୍ଭମେଣ୍ଟ ତାଙ୍କର ବହୁତ ଭଲ ଲାଗୁଛି ଟିମ୍ ୱାର୍କ ଯଦି ସମସ୍ତେ ଭଲ କାମ କରିବେ ନିଶ୍ଚିତ ଭାବରେ ଆଉଟ୍ପୁଟ୍ ଭଲ ହେବ ପ୍ରଫେସନାଲ୍ ବହୁତ ପ୍ରଫେସନାଲ୍ ତାପରେ କାଷ୍ଟିଂ ଗୁଡ଼ିକ ଏତେ କରିଛନ୍ତି ଭଲ ପୁରା ବାଛି ବାଛି କ୍ୟାରେକ୍ଟର ଯେମିତିଆ କାଷ୍ଟିଂ ଗୁଡ଼ିକୁ ବି ସେମିତିଆ ମନ ଇଚ୍ଛା କାହାକୁ ନେଇଯାଇନାହାନ୍ତି ବହୁତ ଭଲ ଏକ୍ସପିରିଏନ୍ସ ଥିଲା ନିଶ୍ଚିତ ଭାବରେ ଆଜି ଆମର ଲାଷ୍ଟ ଡେ ସୁଟିଂ ମୁଁ ହୋପ୍ କରୁଛି ଯେ ସିନେମାଟି ବହୁତ ଭଲ ହେବ ସକ୍ସେସ୍ ଭବିଷ୍ୟତର ପ୍ରଡ୍ୟୁସର୍ ଭାଇ ଆରେ ଚଷମା ତମର ତେରି ଝଲକ ଆରେ ଭାଇ ତମେ କିଛି ବୁଝୁନ ନା କ'ଣ ଭୂମି ମାନେ ଭବିଷ୍ୟତ ପ୍ରଡ୍ୟୁସର୍ ଦେଖିଦେଇଥା କ'ଣ କହିବ କୁହ ବାବୁ ପାଞ୍ଚ ଟଙ୍କିଆ ନୁହେଁ ଇଏ ଆହୁରି ତଳକୁ ପଳେଇବ ଟୋଟାଲି ଦୁଇ ଟଙ୍କିଆ ପର୍ସ ବା କରିବା ତାର କ'ଣ ଦରକାର ସେ ତମେ ଜାଣିଛି ସବୁ ଇଏ ହେଇଯାଇଛି ପର୍ସ କ'ଣ ଦରକାର ଖାଇଦେବ ଟୋଟାଲି ଦେଖ